ନମସ୍କାର। ଚାଲନ୍ତୁ ଆଜି ବନେଇବା କଲରା ଚଡ଼ଚଡ଼ି ବା କଲରାରେ ବା ବିଟର ଗାର୍ଡ଼ରେ ଏମିତି ଏକ ସୁନ୍ଦର ରେସିପି, ଯାହା ଆମେ ନିତିଦିନିଆ ଲାଇଫରେ ଖାଇପାରିବା ଆଉ ବହୁତ କମ୍ ତେଲ ମସଲାରେ ମଧ୍ୟ ଏହାକୁ ବନାଉଛୁ। ମଠ ମନ୍ଦିର କିମ୍ବା ମହୋତ୍ସବରେ ଆମେ ଯେମିତି କଲରା ଚଡ଼ଚଡ଼ି ଖାଇଥାଉ, ବିଲକୁଲ ସେମିତି ହିଁ ମୁଁ ବନାଉଛି। ଦେଖନ୍ତୁ, ଏମିତି ଷ୍ଟେପ୍ ଫଲୋ କରନ୍ତୁ, ବିଲକୁଲ ମଠ ମନ୍ଦିର ଭଳିଆ ବାସ୍ନା ଆସିବ ଆଉ ଖାଇବାରେ ଟେଷ୍ଟ ମଧ୍ୟ ଆସିବ। ଦେଖନ୍ତୁ, ମୁଁ କମ୍ ପରିବା ନେଇଛି। ଗୋଟେ ବାଇଗଣ ନେଇଛି ମିଡ଼ିୟମ୍ ସାଇଜ୍ର, ଗୋଟେ ଆଳୁ ତାଠୁ ବି ଛୋଟ ନେଇଛି, ଛୋଟ ଛୋଟ ଏମିତି କଲରା ନେଇଛି। ଦେଖନ୍ତୁ, କଲରା ଏମିତି ହେଇଥିବା ଦରକାର, କଷି କଲରାରେ ଏତେ ଭଲ ହୁଏନି। ଏମିତି ମୁଁ ବାଇଗଣକୁ କାଟି ନେଇଛି ଲମ୍ବା ଲମ୍ବା କରି। ଡ୍ରମଷ୍ଟିକ୍ ଦୁଇଟା ନେଇଥିଲି, ତାକୁ କାଟି ନେଇଛି। ଆଳୁକୁ ବି ଆଉ କଦଳୀକୁ ବି ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଦେଖନ୍ତୁ, ମୁଁ ଏଇଠି ଚାରି ଜଣଙ୍କ ପାଇଁ ରୋଷେଇ କରୁଛି। ତେବେ କଲରାକୁ ଏମିତି କାଟି ନେଇଛି। ଦେଖନ୍ତୁ, କଲରା ତା ଭିତରେ ବିଲକୁଲ ଏମିତି ହେଇଥିବା ଦରକାର, ତାହେଲେ ବେଶୀ ଭଲ ଟେଷ୍ଟ ଆସିଥାଏ। ଏଇଟା ଦେଖନ୍ତୁ, ଉପରେ ବିଲକୁଲ ଗ୍ରୀନ୍ ଅଛି ଆଉ ଭିତରେ ଟିକେ ଟିକେ ରେଡ୍ ହେଇ ଆସୁଛି ବା ପିଙ୍କ କଲର୍ ଅଛି। ଏମିତି କଲରା ହିଁ ଚଡ଼ଚଡ଼ି କଲେ ବହୁତ ଭଲ ଲାଗିଥାଏ। ତେବେ ମୁଁ ଏଇଠି ପ୍ରେସର କୁକରରେ ସଜେଇ ନେଉଛି ସବୁ ପରିବାକୁ। ଆଳୁ, କଦଳୀ, ବାଇଗଣକୁ ପୁରା ତଳେ ଦେଇଦେବା, ସବା ତଳେ। ତା ଉପରେ ଡ୍ରମଷ୍ଟିକ୍କୁ ଏମିତି ରଖିଦେବା ଗୋଟେ ଜାଗାରେ ଆଉ କଲରାକୁ ଏମିତି ତାଟିଆରେ ରଖିଦେବା। ଏବେ କଲରା ଉପରେ ଅଳ୍ପ ଟିକେ ଲୁଣ ଆଉ ଡ୍ରମଷ୍ଟିକ୍ ଉପରେ ବା ସଜନା ଚୁଇଁ ଉପରେ ଏମିତି ଅଳ୍ପ ଲୁଣ ନେଇ ନେବା। ହଳଦୀ ମଧ୍ୟ ସେମିତି ଅଳ୍ପ ଟିକେ ଟିକେ ନେଇ ନେବା। ଦେଖନ୍ତୁ, ମୁଁ କେମିତି ନେଉଛି। ଏମିତି କରି ନେଇ ନେବା। ଏବେ ତାର ମସଲା ତିଆରି କରିନେବା। ଏଇ ମସଲାଟା ପ୍ରଥମେ ହିଁ ତିଆରି କରିନେଲେ ବହୁତ ଭଲ। ଦେଖନ୍ତୁ, ମୁଁ ଏଇଠି ଟି ସ୍ପୁନରେ ନେଇଛି ଅଳ୍ପ ସୋରିଷ, ତାର ଅଧା ଜିରା ନେଇଛି, ଗୋଟା ଜିରା। ତା ସହିତ ଏଇଠି 10ରୁ 15ଟା ଚିନା ବାଦାମ ବା ମୁଗଫଲି ନେଇଛି ଆଉ ପାଞ୍ଚ ଛଅଟି ଗୋଲମରିଚ ନେଇଛି। ଅଳ୍ପ ପାଣି ନେଇକି ଆଉ ଟିକେ ଲଙ୍କା ନେଇଛି। ଏଥିରେ ଚିଲି, ରେଡ଼୍ ଚିଲି ବା ଗ୍ରୀନ୍ ଚିଲି, ଯାହା ବି ଆପଣଙ୍କ ପସନ୍ଦ ଦେଇପାରନ୍ତି। ଅଳ୍ପ ଟିକେ ହଳଦୀ ନେଇ ନେବା ଆଉ ତା ସହିତ ଅଳ୍ପ ଟିକେ 2-3 ଟେବୁଲ୍ ସ୍ପୁନ୍ ଏଥିରେ ପାଣି ଆଡ଼୍ କରିକି ଭଲ ଭାବେ ସ୍ମୁଥ୍ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ଏ ଗ୍ରାଇଣ୍ଡିଙ୍ଗଟା ମୁଁ କରିକି ବାହାରେ 10-15 ମିନିଟ୍ ରଖିଥିଲି, ତାପରେ ୟୁଜ୍ କରୁଛି, ନହେଲେ ସୋରିଷ ପିତା ଲାଗେ। ତେବେ ଏସବୁ ମିଶାଇ ନେଲା ପରେ ମୁଁ ଅଧ କପ୍ ପାଣି ଦେଉଛି, ବିଲକୁଲ ବି କମ୍। ଦେଖନ୍ତୁ, ପରିବା ତୁଳନାରେ ପାଣି କେତେ କମ୍ ଅଛି। ଏମିତି ହିଁ ପାଣି ନେବେ, ପରିବା ସିଝିଯିବ କିନ୍ତୁ ଯେମିତି ଘାଣ୍ଟି ନଯିବ ସେମିତି ହିଁ। ଦେଖନ୍ତୁ, ଗୋଟେ ସିଟି ଆସିଲା ପରେ ମୁଁ ଏସବୁ ସିଟି କାଢ଼ିକି ପରିବାକୁ କାଢ଼ି ନେଇଛି। ଦେଖନ୍ତୁ, ପରିବା କେମିତି ସିଝିଗଲେ ବି ଗୋଟା ଗୋଟା ହେଇକି ଅଛି। ଏବେ ସବୁ ପରିବାକୁ ମୁଁ ଅଲଗା ଅଲଗା କରିନେଇଛି ଗରମ ଥିବା ଅବସ୍ଥାରେ ହିଁ। ଦେଖନ୍ତୁ, ଏହା ଭିତରକୁ ପାଣି ଆସିଯାଇଛି, କିନ୍ତୁ କଲରାରେ ସିଝିଲା ବେଳେ ଆମେ ପାଣି ଦେଇନଥିଲୁ। ଏବେ ଅଳ୍ପ ଟିକେ ତେଲ ନେଇ ନେବା, ଏକାବେଳେ ତେଲ ନେଇ ନେବା ଆଉ ସେଇ ତେଲରେ ହିଁ ପୁରା ରୋଷେଇଟା ହିଁ ହେଇଯିବ। ଦେଖନ୍ତୁ, ମୁଁ ଏଇଠି 2 to 3 table spoon ନେଇଛି। 2ରୁ 3 ଚାମଚ ତେଲ ନେଇପାରିବେ। ଆଉ ସେଥିରେ ମୁଁ ଏମିତି ତିନି ଚାରିଟି ବଡ଼ି ଫ୍ରାଏ କରିନେଉଛି। ଦେଖନ୍ତୁ, ବେଶୀ ବଡ଼ି ଦେବେନି କିମ୍ବା ବେଶୀ ପରିବା କିମ୍ବା ବେଶୀ ମସଲା ଦେଲେ ଲାଗୁଥିବ ଭଲ ହେବ, କିନ୍ତୁ ତା ବିଲକୁଲ ଭଲ ହେଇନଥାଏ। ସବୁର କ୍ୱାଣ୍ଟିଟି ଏମିତି ହିଁ ରହିବା ଦରକାର। ଯଦି ଆପଣ ଅଧିକ ଲୋକ ପାଇଁ ବନାଉଛନ୍ତି, କ୍ୱାଣ୍ଟିଟି ଅଧିକା କରିପାରନ୍ତି, ନହେଲେ ତିନି ଚାରି ଜଣଙ୍କ ପାଇଁ ଏମିତି କ୍ୱାଣ୍ଟିଟି ନେଲେ ଭଲ ହେଇଥାଏ। ଦେଖନ୍ତୁ, ଏବେ ଡ୍ରମଷ୍ଟିକ୍କୁ ଆମେ ଏମିତି ଭାଜି ନେବା। ଏହାକୁ ବେଶୀ ନାଡ଼ା ଚଡ଼ା କରିବାନି, ତାହେଲେ ଡ୍ରମଷ୍ଟିକ୍ ସବୁ ଘାଣ୍ଟିଯିବ, କାରଣ ଏହା ସିଝି ଯାଇଛି ଭଲ ଭାବେ। ବିଲକୁଲ ତେଲ ଗରମ ଥିବା ଅବସ୍ଥାରେ ଏମିତି ଡ୍ରମଷ୍ଟିକ୍କୁ ପକାଇ ନେବା ଟିକେ ଲୁଣ ଦେଇକିନା। ତାହେଲେ ଆପଣଙ୍କ ଡ୍ରମଷ୍ଟିକ୍ ବହୁତ ମିଠା ଲାଗିଥାଏ, ଖାଇଲା ବେଳେ ବହୁତ ଭଲ ଲାଗିଥାଏ। ଏହାକୁ ନିଶ୍ଚୟ ଏମିତି ଟ୍ରାଏ କରିବେ। ଏବେ ଡ୍ରମଷ୍ଟିକ୍ ଏମିତି କଲର୍ ହେଇଗଲେ ହିଁ ଏହାକୁ କାଢ଼ି ନେବା। ବେଶୀ ପୋଡ଼ିବେନି କିମ୍ବା ବେଶୀ ବ୍ରାଉନ୍ କଲର୍ କରିବାନି। ଦେଖନ୍ତୁ, ଏଇ ତେଲ ବଳକା ତେଲରେ କଲରା ଭାଜି ନେବା। ଏଇ ସିଝେଇ ରଖିଥିବା କଲରାରୁ ମୁଁ ପାଣି କାଢ଼ି ନେଇଛି। ଆପଣ ପାଣି ଚାହିଁଲେ ବି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ତେବେ ମୁଁ ଏମିତି କରିନେଉଛି, ଭାଜି ନେଉଛି ଏହାକୁ। କଲରାକୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ କରି ଭାଜି ନେଉଛି। କଲରାକୁ ମଧ୍ୟ ପୋଡ଼ିବାକୁ ଦେବେନି, ବେଶୀ ଭାଜିବାକୁ ଦେବେନି। ଦେଖନ୍ତୁ, ତାହେଲେ କଲରାର ଫ୍ଲେଭର୍ ବି ଭଲ ଆସିଥାଏ ଆଉ ବହୁତ ଭଲ ଲାଗିଥାଏ ଖାଇଲା ବେଳେ। ଆଉ ଏହି କଲରା ଚଡ଼ଚଡ଼ି ବିଲକୁଲ ବେଶୀ ପିତା ହେଇନଥାଏ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣ ଏହାକୁ ତ ଭାତ, ପଖାଳ, ରୁଟି ସହିତ ବି ଖାଇପାରିବେ, କାରଣ ବିଲକୁଲ ବି ଜଣାପଡ଼ିବନି କଲରା ତରକାରୀ ବୋଲି। ଦେଖନ୍ତୁ, ମୁଁ ଏଇଠି ତିନିଟା ମିଡ଼ିୟମ୍ ସାଇଜ୍ର କଲରା ହିଁ ନେଇଛି। ଏମିତି କରି କଲରାକୁ ଭାଜି ନେବା। କଲରା ଭାଜିଗଲାନି, ଏମିତି ଅବସ୍ଥାରେ ଏହାକୁ ଉଠେଇ ରଖିବା। ଦେଖନ୍ତୁ, ବିଲକୁଲ ଏହା ବେଶୀ କଲର୍ ହେଇନି। ତେବେ ଏହି ତେଲରେ ଆମେ ଛୁଙ୍କ ଦେଇ ନେବା। ଏବେ ଗୋଟେ ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କା ଭାଜିଲା ପରେ ଆମେ ଏଥିରେ ତେଜପତ୍ର ନେଇ ନେଉଛେ। ଦେଖନ୍ତୁ, ଲଙ୍କା ବେଶୀ ପୋଡ଼ିନି, ଏହି ସମୟରେ ହିଁ ତେଜପତ୍ର ନେଇନେଲି। ତେଜପତ୍ର ଆଉ ଶୁଖିଲା ଲଙ୍କା ଭାଜିଲା ପରେ ଆମେ ଏଥିରେ ପଞ୍ଚଫୁଟଣ ଆଡ଼୍ କରିବା। ଦେଖନ୍ତୁ, ପଞ୍ଚଫୁଟଣରେ ବହୁତ କମ୍ ମେଥି ଅଛି। ଏ ପଞ୍ଚଫୁଟଣ ମୁଁ ଘରେ ତିଆରି କରିଛି। ଏଥିରେ ମେଥି, ପାନମହୁରି, କଳା ଜିରା, ଜିରା ଆଉ ସୋରିଷ, କଳା ସୋରିଷ ରହିଥାଏ। ଆଉ ଗୋଟେ ଏଥିରେ ମୁଁ ଆଡ଼୍ କରିଛି ରାଧୁନି ବା ସୁମରା ଯାହାକୁ କହନ୍ତି, ଯାହା ବାଲେଶ୍ୱର ସାଇଡ଼୍ରେ ବହୁତ ୟୁଜ୍ ହୁଏ ଆଉ ବେଙ୍ଗଲ ସାଇଡ଼୍ରେ ବି ବହୁତ ୟୁଜ୍ ହୁଏ। ୱେଷ୍ଟ ବେଙ୍ଗଲରେ ଏହି ରାଧୁନିର ବହୁତ ୟୁଜ୍ ହୁଏ, ତେଣୁ ବାଲେଶ୍ୱର ସାଇଡ଼୍ରେ ମଧ୍ୟ ବହୁତ ୟୁଜ୍ ହୁଏ ଆଉ ଏହାର ସ୍ମେଲ୍ ହିଁ ବହୁତ ଭଲ ଆସିଥାଏ। ଏବେ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ନେଇ ନେଉଛି। ଆପଣ ପସନ୍ଦ ଅନୁସାରେ ଲଙ୍କା ଗୁଣ୍ଡ ନେବେ ଆଉ ହଳଦୀ ଗୁଣ୍ଡ ଟିକେ ନେଇଛି, ତାହେଲେ ଭଲ କଲର୍ ଆସିଥାଏ। ଏବେ ଆମେ ରଖିଥିବା ଗୋଟା ଗୋଟା ପରିବାକୁ, ସିଝା ପରିବାକୁ ଏମିତି ଆଡ଼୍ କରିନେବା ଆଉ ଏହାକୁ ଏଇ ତେଲ ସହିତ ଟିକେ ଭାଜି ନେବା। ଦେଖନ୍ତୁ, ମୁଁ କେମିତି ଭାଜି ନେଇଛି। ଏମିତି ଭାଜି ନେବା। ଏବେ ଏଥିରେ କିଛି ଏକ୍ସଟ୍ରା ପାଣି ମୁଁ ଆଡ଼୍ କରିକି ନେଇ ନେଉଛି। ପ୍ରେସର କୁକରରେ ଯେଉଁ ମସଲା ସବୁ ଥିଲା, ଆମେ ପରିବା ସିଝେଇଲା ବେଳେ ସେଇ ମସଲା ସହିତ ଅଧ କପ୍ ପାଣି ମିଶାଇକି ଧୋଇ ନେଇଛି। ଦେଖନ୍ତୁ, ସେଇ ମସଲା ପାଣିଟା ହିଁ ଏଇଠି ୟୁଜ୍ କରୁଛି। ଏଥିରେ ବିଲକୁଲ ବି କଞ୍ଚା ସୋରିଷ ୟୁଜ୍ କରିବେନି, କାରଣ ତରକାରୀ ଖରାପ ହେଇଯାଇଥାଏ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ଏହା ଖାଇବା ପାଇଁ ଭଲ ଲାଗିଥାଏ। ତେଣୁ ଗୋଟେ ପିଞ୍ଚ ପଞ୍ଚଫୁଟଣ ଆଉ ଗୋଟେ ପିଞ୍ଚର ଜିରା ନେଇଛି, ଜଷ୍ଟ ଅଳ୍ପ ବା ଚିମୁଟେ ଯାହା କୁହନ୍ତି। ଦେଖନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍ଠୁ ବି କମ୍। ତାକୁ ଭାଜି ନେବା, ଭାଜିକି ଗୁଣ୍ଡ କରି ରଖିବା। ଆଉ ଏବେ ଦେଖନ୍ତୁ, ମୁଁ ବାଇଗଣକୁ କେମିତି ମିଶାଇ ନେଉଛି ତରକାରୀ ସହିତ। ଆଉ କଦଳୀ ଆଉ ଆଳୁକୁ ବିଲକୁଲ ବି ଭାଙ୍ଗିବେନି। ଏବେ ବଡ଼ିକୁ ଏମିତି ଗୋଟା ଗୋଟା ମିଶାଇ ନେବା ଆଉ ତା ସହିତ ଡ୍ରମଷ୍ଟିକ୍ ଯେଉଁ ଭାଜି ରଖିଥିଲେ ସଜନା ଛୁଇଁ, ତାକୁ ବି ମିଶାଇ ନେବା ଆଉ କଲରାକୁ ଏମିତି ଉପରେ ଦେଇଦେବା। ତା ସହିତ ଭଜା ମସଲା ଗୁଣ୍ଡିକୁ ଏମିତି ଉପରେ ଦେଇକି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଏହାକୁ ଢାଙ୍କା ଲଗାଇଦେବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଢାଙ୍କା ଖୋଲିକି ଏମିତି ମିଶାଇ ନେଇକି ଏହାକୁ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। କଲରାକୁ ପ୍ରଥମେ ମିଶାଇବେନି, ଖାଇଲା ପୂର୍ବରୁ ହିଁ ଜଷ୍ଟ ମିଶାଇବେ, ତାହେଲେ ହିଁ ଭଲ ଲାଗିଥାଏ, ନହେଲେ ବହୁତ ଜୋର ପିତା ହେଇଯାଇଥାଏ। ତେଣୁ ଏମିତି କରି ରୋଷେଇ କରିବେ ଯଦି, ବହୁତ ଭଲ ହେଇଥାଏ। ବିଲକୁଲ ମଠ ମନ୍ଦିର ମହୋତ୍ସବରେ ଆମେ ଯେମିତି କଲରା ଚଡ଼ଚଡ଼ି ଖାଇଥାଉ, ବିଲକୁଲ ସେମିତି ଆସିବ ଫ୍ଲେଭର୍ ବି ଆଉ ଟେଷ୍ଟ ବି। ବିନା କିଛି ମହୋତ୍ସବରେ ମଧ୍ୟ ଆମେ ଏମିତି ଖାଇବା ଖାଇପାରିବା ଘରେ ଏଇ ଟିକେ ପରିଶ୍ରମରେ। ତେବେ ମୋର ଯଦି ଏମିତି ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ ଦେଖିବା ପାଇଁ। ଆଉ ମୁଁ ନେଇକି ଆସୁଛି ଏଇ ଚ୍ୟାନେଲରେ ଏମିତି ସୁନ୍ଦର ସୁନ୍ଦର ରେସିପି ଆପଣମାନଙ୍କ ପାଇଁ। Thank you.